ରିସେପ୍ସନ୍ ରେ ବସେଇବା କଥା, ପାଣି ଦେବା କଥା, ଚା ଦେବା କଥା, ଆସିବାର ଅଭିପ୍ରାୟ ପଚାରିବା କଥା। ସେ ଯଦି ଏଫଆଇଆର ଦେବା ପାଇଁ ଚାହୁଁଛନ୍ତି ତାହେଲେ କନ୍ସର୍ନ ଆଇଓ ଯିଏ ହେବ ବା ଆଇଏସି ଅଛନ୍ତି ତାଙ୍କ ପାଖରେ ସମ୍ପୃକ୍ତ ଅଧିକାରୀ ପହଞ୍ଚେଇବା କଥା। ଇଏ କାମ ଆମ ଥାନାର ହେଉଛି ସଜ୍ଞା ଯେତିକି ମୁଁ ଜାଣିଛି, ଆଉ କ'ଣ ଥିବ ଆହୁରି ଥାଇପାରେ ସେ ଗାଇଡ଼ଲାଇନ୍ରେ। କିନ୍ତୁ ମୁଁ ନିଜେ ଅନେକ ଥର ଥାନାକୁ ଯାଇଛି ଆଜ୍ ଏମ୍ଏଲ୍ଏ ହିସାବରେ, ମୋତେ ବି କେବେ ଆମ ଥାନାରେ ଆସନ୍ତୁ ବସନ୍ତୁ ଚା ପିଅନ୍ତୁ ପାଣି ପିଅନ୍ତୁ ସାର୍ କ'ଣ ପାଇଁ ଆସିଥିଲେ ମୋତେ ବି ପଚରା ଯାଇ ନାହିଁ। ଏଣୁ ଗୋଟେ କେବଳ ଇଏ ଗୋଟେ ସ୍ଲୋଗାନବାଜି ଯେ ଆମ ଥାନା, ଯଦି ବିଧାୟକ ଜଣେ ଯଦି ପୁଣି ସରକାରୀ ବିରୋଧୀ ଦଳର ମୁଖ୍ୟ ସଚେତକ ତିନି ତିନି ଥର ବିଧାୟକ ଯଦି ସିଏ ଥାନାକୁ ଯିବେ ତାକୁ ଯଦି ଥାନା ସବୁ ଗେଟ୍ ଆଉଟ୍ କହିବେ ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ଏଣୁକରି ଆମ ଥାନା ପ୍ରକୃତରେ ତା'ର ସଂଜ୍ଞା କ'ଣ କ'ଣ ହେବା କଥା, ଇଏ କଥାଟିର ଯାହା କାର୍ଯ୍ୟକ୍ରମ ଯୋଜନା ଅତୀତରେ କରାଯାଉଥିଲା ତାହା ଇମ୍ପ୍ଲିମେଣ୍ଟେସନ୍ ହେଉନଥିଲା, କେଉଁଠି ନା କେଉଁଠି ତାହା ବିଫଳ ହେଉଥିଲା। ସେଥିପାଇଁ ଅତୀତର ଯାହା ଯୋଜନା ସବୁ ବିଫଳ ହୋଇଛି ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ମୋ କହିବା କଥା ହେଉଛି ଯେ ଯଦି ଆମ ଥାନା ବା ମୋ ଥାନା, ଆମ କଲେଜ ବା ଏଇଟା ମୋ ସରକାର, ଏସବୁ କଥାର ଶବ୍ଦର ତା'ର ମହାତ୍ମା ସହିତ ତାହାର ଇମ୍ପ୍ଲିମେଣ୍ଟେସନ୍ଟା ପ୍ରକୃତରେ ହେଉଛି କି ନାହିଁ, ଯଦି ଇମ୍ପ୍ଲିମେଣ୍ଟେସନ୍ ହେଉଛି ତାହେଲେ ସେ ଯୋଜନାଟି ତାହେଲେ ତାକୁ ପୁଣି ତା'ର ଇଭାଲୁସନ୍ ହେଉଛି କି ନାହିଁ, ତାଦ୍ୱାରା ଲୋକ ପ୍ରକୃତରୁ ଉପକାର ପାଉଛନ୍ତି କି ନାହିଁ। ଯୋଜନା କରିବେ ଯଦି ଯୋଜନାଟା ଯୋଜନା ରହିଯିବ ଲୋକ ଉପକାରଟି ପାଇବ ନାହିଁ, ଲୋକଙ୍କୁ ଲୋକ ଏଫଆଇଆର ଦେବା ପାଇଁ ଆସିବ, ଏଫଆଇଆର ଦେବାର ଥାନାରେ ଅନେକ ସମୟରେ ଗ୍ରହଣ କରାଯାଉ ନାହିଁ, କୌଣସି ଥାନା ଅଧିକାରୀ ତାକୁ ଫେରାଇ ଦେଉଛନ୍ତି, ମିସ୍ବିହେଭ୍ କରୁଛନ୍ତି, ଏ ପ୍ରକାରର ବହୁତ ଚିତ୍ର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।